ଦିବସ ସିରତୁନ୍ନବୀ ଉପଲକ୍ଷେ ଅହମ୍ମଦିଆ ମୁସଲିମ ଜମାତ ଭଦ୍ରକ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହି କ୍ରମରେ ଆଜି ସକାଳୁ ପ୍ରାର୍ଥନା ଏବଂ ପବିତ୍ର କୁରାନର ଦରସ, ସାମୂହିକ ପ୍ରାର୍ଥନା ଏବଂ ବର୍ତ୍ତମାନ ଆମର ଏହି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଫଳ ପ୍ରଦାନ କରାଯାଇ ରୋଗୀମାନଙ୍କର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରାଯିବ। ଏହା ହେଉଛି ଇସଲାମର ମୂଳ ମନ୍ତ୍ର ଯେ ଯେଉଁ ଦେଶରେ ରହୁଛ, ସେ ଦେଶ ପ୍ରତି ପ୍ରେମ କର, ସେ ଦେଶବାସୀଙ୍କ ପ୍ରତି ଅଗାଢ଼ ପ୍ରେମ ନିଶ୍ଚିତ ଭାବରେ ଜାହିର କର। ବା ଏହା ସହିତ ଇସଲାମ ମଧ୍ୟ ଏହା କହୁଛି ଯେ ଉପାସନା ଅଛି ଅଥବା ପ୍ରାର୍ଥନା ଅଛି, ତାହା ଦୁଇ ପ୍ରକାର। ଗୋଟିଏ ହେଉଛି ପ୍ରଭୁଙ୍କର ଆରାଧନା କରିବା, ଯେମିତି ଆମେ ନମାଜ, କୁରାନ ଇତ୍ୟାଦି ପାଠ କରୁ, ମନ୍ଦିର ଯାଉ, ସେଇ ପ୍ରକାର ଆଉ ଗୋଟିଏ ଉପାସନା ବା ଆରାଧନା ଇସଲାମ ତାକୁ ବ୍ୟାଖ୍ୟା କରିଛି ଯେ service to mankind is service to God, ଯେ ଭଗବାନ ଯେଉଁମାନଙ୍କୁ ସୃଷ୍ଟି କରିଛନ୍ତି, ସେମାନଙ୍କର ସେବା ମଧ୍ୟ ଆରାଧନା ବା ଉପାସନା ବା ୱର୍ସିପ୍ର ଅଙ୍ଗ। ତେଣୁ ଏହି ପ୍ରକାର ଏକ ମେସେଜ ଦେବା ପାଇଁ ଆଜି ଜମାତ ଅହମ୍ମଦିଆ ତରଫରୁ ଗୋଟିଏ କ୍ଷୁଦ୍ର ଚେଷ୍ଟା ହେଇଛି ଏବଂ ଆମର ଏହି ପ୍ରଚାର ଯେ love for all, hatred for none, ସମସ୍ତଙ୍କ ସହିତ ପ୍ରେମ କର, ଘୃଣା କାହାକୁ କର ନାହିଁ। ଏହା ହିଁ ଇସଲାମର ସଂସ୍ଥାପକ, ଇସଲାମର ସ୍ରଷ୍ଟାଙ୍କର ଏକ ମହତ୍ ବାଣୀ ଥିଲା। ସେହି ବାଣୀର ପ୍ରଚାର କରିବା ଆଜିର ଦିନର ମୁଖ୍ୟ ଉଦ୍ଦେଶ୍ୟ।